ହୃଦବାକ୍ୟ ଓଡ଼ିଆ ସାହିତ୍ୟର ମୁଖଶାଳା। ମନେ ପଡ଼େ ଏବେ ବି ମନେ ପଡ଼େ ଜଣେ କିଏ କବାଟ ପାଖେ ଠିଆ ହେଇଥିଲା। ଏବେ ବି ମନେ ପଡ଼େ ଜଣେ କିଏ ମତେ ରାଗି ଯାଇ ଚାହୁଁ। ଏବେ ବି ମନେ ପଡ଼େ ତମର ସେଇ ପ୍ରଥମ ଗାଳି। ଏବେ ବି ମନେ ପଡ଼େ ତୁମେ କରୁଥିଲ ମୋ ପାଇଁ କଳି। ଏବେ ବି ମନେ ପଡ଼େ ଛୋଟ ଛୋଟ କଥା। ଏବେ ବି ମନେ ପଡ଼େ ତୁମ ଯିବା ରାସ୍ତା। କେତେ କଥା ଶୁଣି ସୁଦ୍ଧା ଭଲ ମୁଁ ପାଇଥିଲି। ମୁଁ ପ୍ରେମିକା ଏତେ ଭଲ ବୋଲି ଚାରିଆଡ଼େ ଗାଉଥିଲି। କିଏ କହେ କାଣ୍ଡେଇଟା, କିଏ କହେ ଭଲ, କିଏ କହେ ଜବାବ ଦଉଛି, ଆଉ କିଏ କହେ ଫୁଲ। କିନ୍ତୁ ତୁମେ ଥିଲ ମୋ ପାଇଁ ଏମିତି ଏକ କାହାଣୀ ଯେଉଁଥିରେ ମୁଁ ରାଜା ଆଉ ତମେ ରାଣୀ। କେତେ ଯେ କଷ୍ଟ କରିଛି ତମ ପଛ ପଡ଼ି, କେତେ ଯେ ତେଲ ସାରି ତୁମକୁ ଦେଖିବାକୁ ଯାଏ ମାଡ଼ି। କୋଉଦିନ ହିରୋ ହୋଣ୍ଡା ଆଉ କୋଉଦିନ ସ୍କୁଟି। ଭାରି ମନେ ପଡ଼େ ଯୋଉଦିନ ସ୍କୁଲ ଥିବ ଛୁଟି। ଧୀରେ ଧୀରେ ତୁମେ ସାଇକେଲରେ ଆସ, ଟିକେ ଟିକେ କଣେଇ ଚାହଁ, ଆଉ ପୁଣି ମୁରୁକି ମୁରୁକି ହସ। ହାୟ ତୁମ ପ୍ରଥମ ଚାହାଣୀ, ତୁମକୁ ନେଇ ଲେଖିଲି ମୁଁ ଗୋଟେ ମିଛ କାହାଣୀ। ଦୁଃଖ ଲାଗେ ତୁମେ ମୋ ପାଖେ ଆଉ ନାହଁ। ଦୁଃଖରେ କହୁଛି ଏମିତି ସ୍ମୃତିଟିଏ ହୋଇ ରୁହ। ଯେତେ ବି କଷ୍ଟ ଲାଗେ ମୁଁ ଚୁପଚାପ ରହିଥିବି। ଏମିତି ମନେ ପଡ଼ିଗଲେ ହୃଦବାକ୍ୟରେ କହୁଥିଲି। କିନ୍ତୁ ତୁମେ ଏବେ ବି ମନେ ପଡ଼, ତମ କଥା ଆଜି ବି ମନେ ପଡ଼େ। ଏହିଭଳି ଅନେକ କବିତା ପାଆନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି।